ବନ୍ଧୁଗଣ, ନମସ୍କାର। ଦ୍ୱିତୀୟ ଏପିସୋଡ଼ରେ ମୁଁ ତୁମକୁ ଗୋଟେ ଗଛର ନାଁ କହୁଛି। ଏ ଗଛର ନାଁ ହେଉଛି, ଦେଖନ୍ତୁ, ଏ ଗଛର ନାଁ ହେଉଛି ହିଡ଼ିମିଚିକା ବା ହିଡ଼ିମିଚିକା ଶାଗ। ଆର ଏ ଗଛକୁ, ଏ ଗଛର ପତ୍ରକୁ ଖାଇଲେ କ'ଣ ହୁଏ? ପ୍ରଥମ ମୁଁ ଆପଣଙ୍କୁ କହୁଛି, ଡାଇବେଟିସ୍ ରୋଗ ଦୂର ହୁଏ, ବ୍ଲଡ଼ ପ୍ରେସର ଦୂର ହୁଏ, ଆଖିକି ଦିଶୁନଥିବା ଯାହାକୁ, ଆଖିକି ଯାହାକୁ ଦିଶୁନଥିବ, କ'ଣ କରିବେ ନା ଆକୁ କଞ୍ଚା କ୍ଷୀରରେ, 250 ଗ୍ରାମ କଞ୍ଚା କ୍ଷୀରରେ ତାକୁ ବାଟିକିରି ସକାଳୁ ଖାଲି ପେଟରେ ଖାଇବେ। ଆଉ ଯାହାର ଷ୍ଟୋନ୍ ହୋଇଥିବ, ଷ୍ଟୋନ୍ ହେଇଥିବ, ସେ ସକାଳୁ ଉଠିବେ, ଏ ପତ୍ରକୁ 2-3 ଡେମ୍ଫ କାଟିକିରି ଚାଉଳ ଧୁଆ ପାଣିରେ ସିଝେଇକିରି ସକାଳୁ ପ୍ରତିଦିନ ଖାଇବେ। 10-15 ଦିନ ଖାଇଲା ପରେ ଷ୍ଟୋନ୍ ରୋଗ ଦୂର ହୁଏ। ଦେଖନ୍ତୁ, ହିଡ଼ିମିଚିକା ଶାଗ, ମନ ଦେଇ ଶୁଣନ୍ତୁ। ଡାଇବେଟିସ୍, ବ୍ଲଡ଼ ପ୍ରେସର, ଷ୍ଟୋନ୍, ଆଖିକି ଦିଶୁନଥିବା ଲୋକକୁ ଏ ପତ୍ରକୁ ବାଟି କ୍ଷୀର ସାଙ୍ଗରେ, କଞ୍ଚା କ୍ଷୀର ସାଙ୍ଗରେ ଖାଇଲେ, ସେବନ କଲେ ଦୃଷ୍ଟିଶକ୍ତି ବୃଦ୍ଧି ହୁଏ, ସ୍ମରଣ ଶକ୍ତି ବଢ଼େ। ଦେଖନ୍ତୁ, ଇଏ ଗଛ ସବୁ ଅରମା ବଣରେ ବା ବୁଦୁବୁଦିଆ ଗଛ ଭଳିଆ ହୁଏ, ସନ୍ତସନ୍ତିଆ ଜାଗାରେ ହୁଏ, ପୋଖରୀ ହୁଡ଼ାରେ ହୁଏ। ଏଇଭଳି ଜାଗାରେ ସ୍ଥାନରେ ମିଳିବ। ଆପଣ ସଂଗ୍ରହ କରି ତାକୁ ଖାଆନ୍ତୁ। ମନେ ରଖିବେ, ଆକୁ ପ୍ରତିଦିନ ଖାଆନ୍ତୁ, ରୋଗ ଦୂର ହୁଏ। ପ୍ରତିଦିନ ଖାଇଲେ ରୋଗ ଦୂର ହୁଏ, ଦେଖିପାରିବେ ନାହିଁ ଆଉ ରୋଗ। ମନ ଦେଇ ଶୁଣନ୍ତୁ। ଆପଣଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଜାଣିପାରିବେ ମୁଁ କେଉଁଠି କ'ଣ କରୁଛି, କେଉଁ ଗଛ ସଂଗ୍ରହ କରୁଛି, ତାକୁ ଜାଣିପାରିବେ। ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, କମେଣ୍ଟରେ ଯାହା ଲେଖିବା କଥା ଲେଖନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ରହୁଛି।